ଆପଣ ମାନେ ଜାଣିଛନ୍ତି ପୁନ୍ଦାଳ ସୋର୍ସକୁ ମୁଁ ଅଲରେଡ଼ି ଲିଜ୍ ଆଉଟ୍କୁ କରିସାରିଛି, କେବଳ ସେ ଏନଭାରମେଣ୍ଟ କ୍ଲିୟରାନ୍ସ ଆସିନି ବୋଲି ମୁଁ ତାଙ୍କୁ ଅପରେସନ୍ ପାଇଁ ଅର୍ଡ଼ର ଦେଇପାରୁନି। ଯେହେତୁଟା ଲିଜ୍ ଆଉଟ୍ ହେଇଛି ସେଇଟା ହେଉଛି ସେ ଲେସିର ହିଁ ଜାଣି ତା'ର ପ୍ରପର୍ଟି, ସିଏ ତାକୁ ମାନେ ଜଗାରୁଖା କରୁଛି। ତଥାପି ମୁଁ ଖବର ପାଇକିରି ଯେହେତୁ ମାନେ ବାଲି ଅପରେସନ୍ ଚାଲିଛି, ମୁଁ ଖବର ପାଇ ଯାଇଥିଲି 12:30 ବେଳକୁ। ଦେଖିଲା ବେଳକୁ ବାଲି ଲୋଡ଼ରେ ଟ୍ରାକ୍ଟର ଗୋଟେ ଥିଲା, ସେ ଟ୍ରାକ୍ଟରକୁ ସିଜ୍ କରି ଆଣିବା ପାଇଁ ଯେତେବେଳେ ପ୍ରୟାସ କରାଯାଏ ସେତେବେଳେ ରମେଶ ମହାନ୍ତି, ତା'ର ଭାଇ କ'ଣ ସୁରେଶ ମହାନ୍ତି ଆଉ ତାଙ୍କ ପୁଅ ବାବୁସାନ ମହାନ୍ତି ତିନି ଜଣଙ୍କ ଫୋର୍ସିବିଲି ମୋ ଗୋଟେ ଚାବି ଛଡ଼େଇ ନେଇ ସେ ଗାଡ଼ିଟିକୁ ଗାଡ଼ିର ଡାଲାରୁ ଡାଲାଟିକୁ ଅଲଗା କରି ବାଲି ଢାଳିଦେଲେ। କେବଳ ଗାଡ଼ିଟିକୁ ନେଇ କାଠପାଳ ପଟେ ସେମାନେ ପଳାଇଯିବାକୁ ଉଦ୍ୟତ ହେଉଥିଲେ। ସେଇ ଟାଇମ୍ରେ ମୁଁ ପୋଲିସକୁ ଖବର ଦେଇ ସେ ଗାଡ଼ିଟିକୁ ମୁଁ ସିଜ୍ କରିଛି, କେବଳ ଇଞ୍ଜିନ୍ଟିକୁ ନେଇକରି ଆସିଛି ଆଉ।